ଇଜନ୍ ରାସ୍ତା କେମିତି ଯିବା ଆସିବା କରୁଛ ବାଟେ? ଯିବାର ଆସିବାର ବେଲେ କାଁ କରବ ଦେଖୁଛ ତ, ଏନ୍ତା ଅବସ୍ଥା ଠିକ କରିକି ଆମକୁ ରଖିଦେଇଛନ୍। ଦୀର୍ଘ 25 ବର୍ଷ ହେଲା ଆମେ ଏନ୍ତା ଚଲୁଛୁଁ, ଆର୍ କେବେ ରୋଡ଼ ରାସ୍ତା ଆମର ଗାଁକେ ନାଇଁ ଆଇବାର। ଆର ରୋଡ଼ ରାସ୍ତା ନାଇଁ ଦେବାର, ସବୁଦିନ ଯେ ଆଇଲେ ବୋଲୁଛନ୍ ଯେ ରୋଡ଼ ରାସ୍ତା କରିଦେମୁ ବୋଲୁଛନ୍, କେବେ ରୋଡ଼ ରାସ୍ତା ନୁହେଁ ଆସେ। 25 ବର୍ଷ ହେଲା ଯେ ରୋଡ଼ ରାସ୍ତା ନୁହେଁ। ମା ଗୁଟେ ଏନ୍ତା ଅବସ୍ଥା ଥି ପଡ଼ିଲେ ଯେ ଖଟିଆ ଥି ବୋହିକିରି ନେଲୁ, ଆମ୍ବୁଲାନ୍ସ ବି ନାଇଁ ପହଞ୍ଚି ପାରିଲା, ନାଇଁ ପହଞ୍ଚି ପାରିଲା ବୋହିକିରି ନେଇକିରି 2 କିଲୋମିଟର କି 3 କିଲୋମିଟର ଭିତରେ ଯାଇକିରି ନେଲୁ, ଆର ଆମ୍ବୁଲାନ୍ସ ସେନୁ ଥିଲା, ଆର ସେନୁ ଗାଡ଼ି ଥି ନେଲୁ ବୁର୍ଲା ମେଡ଼ିକାଲ। ତମର ଘର ପାଖେ ତ ବୁର୍ଲା ମେଡ଼ିକାଲ ଅଛେ ବାବା, ଥିଲା ରୋଡ଼ ରାସ୍ତା ନାହିଁ, ଗାଡ଼ି ଠିକ କେନ୍ତା କରି ଯିବା, ଆମ୍ବୁଲାନ୍ସ ଆଇବା କେନ୍ତା କରି? ବା ସରକାର ତ କହୁଛନ୍ ଗାଁ ଗାଁକେ ରୋଡ଼ ରାସ୍ତା ମୁଲେ ନାହିଁ, ବେଲପାନ ଗୋଲୁସିଂ ପଞ୍ଚାୟତ ବେଲପାନ ଗାଁ ଥି ରୋଡ଼ ରାସ୍ତା କିଛି ନାହିଁ, ଆମେ ସେତୁର ଲାଗି ବହୁତ ଦୁଃଖିତ। ଏଥର ତ ଭୋଟ ଆଉଛେ, କେନ୍ତା କରବ? ଭୋଟ ଆଇଲେ କାହାକେ ତ ଭୋଟର ଦେମୁ ନାହିଁ, ରୋଡ଼ ରାସ୍ତା ଯେ କରବା ତାହାକେ ଭୋଟ ଦେମୁ। ଏତିକି ବର୍ଷ ହେଲା ନବୀନ ବାବୁ କହୁଛନ୍ କି ଗାଁ, ଆମେ ପୁରା ଗାଁ ଗାଁକେ ରାସ୍ତା ପହଞ୍ଚେଇ ଦେଇଛୁ, ବିଜୁ ରାସ୍ତା। ବିଜୁ ତ ବିଜୁ ବିଜୁ ତ କିଛି କିଛି ନାହିଁ, ଦେଖୁଛନ୍ତି ଆପଣ ଦେଖୁଛନ୍ତି କି ନାଇଁ ରାସ୍ତା କେନ୍ତା ଅବସ୍ଥା ଥି ଚଲୁଛୁ ବେଲପାନ ଗାଁଟା ଯେ। ଆପଣ ମାନେ ତ 25 ବର୍ଷ ହେଲା ବାଛିଛନ୍, ଦେଖୁନ୍ ନ କିଏ ବାଦ ବିଲ୍ ଦେବାର ନାହିଁ, ବାଦ ବିଲ୍ ଦେବାର ନାହିଁ ରୋଡ଼ ରାସ୍ତା। ଦେଖ ସବୁ ବେଲପାନ କେ ଅର୍ଡ଼ର ହଉଛେ, ଗୁଠେ ରୋଡ଼ ରାସ୍ତା ଗୁଠେ ବେଲପାନ କେ ଆସିନି। ମାଆକେ ଯେନ୍ ଖଟିଆରୁ ବୁହି କରି ନେଲ, ଫଟୋ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଗାଁ, ବହୁତ କିଛି ମାଆ ତରଫରେ ନେଇଛୁଁ, ବର୍ଷା ହଉଥିଲା ନେଇଛୁଁ ମାଆକେ ଇନୁ। ହଁ ଦେଖ ସେଟା ଆଗ ନେଇକି ନୁହେଁ ଯେ କି ଠକୁଛୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।